ସେହି ବିଷୟରେ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ଗପ ଶୁଣନ୍ତୁ। ଭଗବାନଙ୍କ ନ୍ୟାୟ ଓ ଚୋରର ଭାଗ୍ୟ। ବହୁ ବର୍ଷ ପୂର୍ବର କଥା। ଏକ ସୁନ୍ଦର ଗାଁରେ ଏକ ପୁରୁଣା ଓ ଜାଗ୍ରତ ଜଗନ୍ନାଥ ମନ୍ଦିର ଥିଲା। ସେହି ମନ୍ଦିରରେ ବିଗ୍ରହଙ୍କ ଦେହରେ ବହୁତ ମୂଲ୍ୟବାନ ସୁନା ଗହଣା ଶୋଭା ପାଉଥିଲା। ଗାଁର ସମସ୍ତେ ଭଗବାନଙ୍କୁ ବହୁତ ବିଶ୍ୱାସ କରୁଥିଲେ। ସେହି ଗାଁରେ ମାଧବ ନାମରେ ଜଣେ ଗରିବ କାଠକଟାଳି ରହୁଥିଲା। ସେ ଥିଲା ପରମ ଭକ୍ତ। ସେ ପ୍ରତିଦିନ ମନ୍ଦିରକୁ ଯାଇ କହେ, ହେ ପ୍ରଭୁ, ତୁମେ ତ ସବୁ ଦେଖୁଛ, ସବୁ ଜାଣିଛ। ସଂସାରରେ ତୁମ ବିନା ପତ୍ରଟିଏ ବି ହଲେ ନାହିଁ। ଦିନକର କଥା, ସେହି ଗାଁକୁ ବାହାରୁ ଜଣେ ଚୋର ଆସିଲା। ମନ୍ଦିରର ସୁନା ଗହଣା ଦେଖି ତାର ଲୋଭ ହେଲା। ସେ ଭାବିଲା, ଲୋକେ କହନ୍ତି ଭଗବାନ ସବୁଠି ଅଛନ୍ତି, ତାଙ୍କର ବହୁତ ଶକ୍ତି। ଦେଖିବା ମୁଁ ଚୋରି କଲା ବେଳେ ସେ ମୋତେ କେମିତି ଅଟକାଉଛନ୍ତି। ରାତି ଅଧରେ ଚୋରଟି ମନ୍ଦିରର ଗର୍ଭଗୃହକୁ ପଶିଲା। ସେ ଭଗବାନଙ୍କ ମୂର୍ତ୍ତିରୁ ସବୁ ସୁନା ଅଳଙ୍କାର ଓହ୍ଲାଇ ନେଲା। ସେହି ସମୟରେ ମନ୍ଦିରରେ କେହି ନଥିଲେ, କେବଳ ପଥରର ମୂର୍ତ୍ତି ନିଶ୍ଚଳ ହୋଇ ଠିଆ ହୋଇଥିଲେ। ଚୋରଟି ହସି ହସି ସବୁ ଗହଣା ନେଇ ଆରାମରେ ଫେରିଗଲା। ସକାଳୁ ଯେତେବେଳେ ମାଧବ ମନ୍ଦିରକୁ ଗଲା, ସେ ଦେଖିଲା ପ୍ରଭୁଙ୍କ ଦେହରେ ଗହଣା ନାହିଁ, ଚୋରି ହୋଇଯାଇଛି। ଗାଁ ସାରା ହଟଚମଟ ସୃଷ୍ଟି ହେଲା। ମାଧବ କାନ୍ଦି କାନ୍ଦି ପ୍ରଭୁଙ୍କ ଆଗରେ ଓଲଟା ପ୍ରଶ୍ନ କଲା, ହେ ଭଗବାନ, ତୁମେ ତ ସବୁ ଦେଖୁଥିଲ, ତୁମେ ତ ସର୍ବଶକ୍ତିମାନ, ତେବେ ତୁମେ ସେହି ଚୋରକୁ ଅଟକାଇଲ ନାହିଁ କାହିଁକି? ନିଜ ଜିନିଷକୁ ବି ରକ୍ଷା କରିପାରିଲ ନାହିଁ, ତେବେ କଣ ତୁମେ ନାହିଁ? ସେହି ଦିନ ରାତିରେ ମାଧବ ଶୋଇଥିବା ବେଳେ ତା ସ୍ୱପ୍ନରେ ପ୍ରଭୁ ଜଗନ୍ନାଥଙ୍କ ଆବିର୍ଭାବ ହେଲେ। ପ୍ରଭୁ ହସି ହସି କହିଲେ, ରେ ମାଧବ, ତୁ ଭାବୁଛୁ ମୁଁ କାହିଁକି ଚୋରକୁ ଅଟକାଇଲି ନାହିଁ? ଶୁଣ, ମୁଁ ମଣିଷକୁ କର୍ମ କରିବାର ସ୍ୱାଧୀନତା ଦେଇଛି। ଯଦି ମୁଁ ସବୁ ଜାଗାରେ ନିଜେ ହାତ ପୁରାଇ ମଣିଷକୁ ଅଟକାଇବି, ତେବେ ପାପ ପୁଣ୍ୟ ଏବଂ ସଂସାରର ନିୟମ ଚଳିବ କେମିତି? ସେହି ଚୋରଟି ମୋ ପଥର ମୂର୍ତ୍ତିରୁ କିଛି ଧାତୁର ସୁନା ଚୋରି କରିନେଲା ସତ, କିନ୍ତୁ ସେହି ସମୟରେ ମୁଁ ତାର ସବୁଠାରୁ ବଡ଼ ସମ୍ପତ୍ତି, ତାର ପୁଣ୍ୟ ଓ ଆତ୍ମାର ଶାନ୍ତି ଚୋରି କରିନେଲି। ସେ ଏବେ ସୁନା ପାଇଁ ମଧ୍ୟ ସାରା ଜୀବନ ଭୟ ଏବଂ ପୋଲିସ ଡରରେ ବଞ୍ଚିବ। ମୋ ପାଇଁ ସୁନା ଗହଣାର କୌଣସି ମୂଲ୍ୟ ନାହିଁ, କାରଣ ସାରା ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା ମୁଁ ନିଜେ। ତାର କର୍ମର ଫଳ ତାକୁ ବହୁତ ଶୀଘ୍ର ମିଳିବ। କିଛି ଦିନ ପରେ ସେହି ଚୋରଟି ସୁନା ବିକ୍ରି କରିବାକୁ ଯାଉଥିବା ବେଳେ ପୋଲିସ ହାତରେ ଧରା ପଡ଼ିଲା ଏବଂ ଗଲା। ତାର ସବୁ ସୁନା ପୁଣି ମନ୍ଦିରକୁ ଫେରି ଆସିଲା। ମାଧବ ବୁଝିପାରିଲା ଯେ ଭଗବାନ ସବୁ ଦେଖନ୍ତି, କିନ୍ତୁ ସେ ତତ୍କ୍ଷଣାତ ଚମତ୍କାର କରନ୍ତି ନାହିଁ, ବରଂ ସଠିକ ସମୟରେ ନ୍ୟାୟ କରନ୍ତି। ଏହି ଗପରୁ ଶିକ୍ଷା, ଲୋକେ ଭାବନ୍ତି ଭଗବାନ ମନ୍ଦିରରେ ଚୋରି ଅଟକାଉ ନାହାନ୍ତି, ମାନେ ସେ ନାହାନ୍ତି। କିନ୍ତୁ ପ୍ରକୃତ କଥା ହେଲା, ଭଗବାନ କାହାକୁ କର୍ମ କରିବାରୁ ଚୋର ଜବରଦସ୍ତ ଅଟକାନ୍ତି ନାହିଁ। ସେ ମଣିଷର ପରୀକ୍ଷା ନିଅନ୍ତି ଏବଂ ତାର କର୍ମ ଅନୁସାରେ ଫଳ ଦିଅନ୍ତି। ଭଗବାନଙ୍କ ଘରେ ଡେରି ଅଛି, କିନ୍ତୁ ଅନ୍ଧାର ନାହିଁ।